ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ ଗୋପୀନାଥପୁର ମୁକୁନ୍ଦନଗର ଛକରେ ଏମିତି ଜଣେ ମୂର୍ତ୍ତି କାରିଗରଙ୍କ ପାଖରେ, ଯିଏକି 64 ବର୍ଷ ବୟସ ପରେ ମଧ୍ୟ ଅଟକି ଯାଇନାହାନ୍ତି ମୂର୍ତ୍ତି ତିଆରି କରିବାରୁ। ଆଉ ବାର୍ଦ୍ଧକ୍ୟ ତାଙ୍କୁ ରୋକିପାରି ନାହିଁ। ଆଉ ତାଙ୍କ ହାତର ସ୍ପର୍ଶରେ ସିଏ ମାଟିର ମୂର୍ତ୍ତିକୁ ଦେଉଛନ୍ତି ଜୀବନ୍ତ ରୂପ। ଆସନ୍ତୁ, ଆଜି ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ଆପଣଙ୍କ ନାଁ କ'ଣ? ଲୋକନାଥ ଦାସ। କେତେ ବର୍ଷ ଧରି ଆପଣ ମୂର୍ତ୍ତି ତିଆରି ଷ୍ଟାର୍ଟ କଲେ? ମୁଁ 82 ମସିହାରୁ ମୂର୍ତ୍ତି ଆରମ୍ଭ କଲାଣି। ପାଖାପାଖି କେତେ ବର୍ଷ? 40 ବର୍ଷ ହେଇଗଲାଣି। ଆପଣ ଏଇଟା ଶିଖିଛନ୍ତି ମୂର୍ତ୍ତି ତିଆରି କରିବା କାହାଠୁ? ପାଖରେ ମାଟି ମାଡ଼ି ମନ ମୁଁ ଆପେ ଆପେ ମଙ୍ଗଳା ମୂର୍ତ୍ତି ଆରମ୍ଭ କଲି। ମଙ୍ଗଳା ମୂର୍ତ୍ତି ଆରମ୍ଭ କରି ଲକ୍ଷ୍ମୀ କଲି, ଗଣେଶ କଲି, କରୁକୁ ହେଇଗଲା ଆଉ। ମାନେ ଏଇଟା ଆପଣଙ୍କର କୌଳିକ ବୃତ୍ତି ନୁହଁ, ନିଜେ ଆରମ୍ଭ କରିଛନ୍ତି? ହଁ, ଏଇଟା ମୋ ବୃତ୍ତି ଏଇଟା ନୁହଁ। ଏ 40 ବର୍ଷ ଧରି ମୂର୍ତ୍ତି ତିଆରି କରୁଛନ୍ତି। ଆପଣଙ୍କର ପିଲାମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି? ହଁ, ମୋ ବୋହୂ ବି ସହଯୋଗ କରୁଛି, ସାନ ପୁଅ ସହଯୋଗ କରୁଛି, ବଡ଼ ପୁଅ ବି ମରିଯାଇଛି। ସେ କରୁଥିଲା, ସେ ମରିଯାଇଛନ୍ତି ଆଉ। କାହାଠୁ ସେମିତି କିଛି ଶିଖିଛନ୍ତି ନା ଛୋଟବେଳୁ ନିଜେ ତିଆରି କରି? ଛୋଟବେଳୁ ତାଙ୍କ ପାଖରେ ମାଟି ମାଡ଼େ। ମାଟି ମାଡ଼ିକି ଆମ ବାପା ମାଟି ମାଡ଼ନ୍ତି, ମୁଁ ମାଟି ମାଡ଼େ। ସେଠୁ ମୁଁ କାମଟା ନଜର କରି ମୁଁ କଲି। ବାପା ଆମର ମରିଗଲେ ଯେତେବେଳେ, ସେତେବେଳକୁ ମୁଁ ନାଇଁ, ମୋ ବାପାର ପିତୃଋଣଟା ସୁଝି ମୁଁ କାମଟା ଶିଖିବି। ସେତେବେଳେ ମୁଁ କାଳୀଙ୍କୁ ପୂଜା କରେ। କାଳୀ ପୂଜା କଲାବେଳେ ମା ସେଠୁ ଆମ ବଡ଼ ପୂଜାରେ ବିଜୟ ହେଲେ। ସେଠୁ ମୋତେ କହିଲା, ତୁ କର କାମ। ମୋ କର୍ମ ମୁଁ କଲି ଆଉ। ଆପଣ କାଳୀଙ୍କୁ ପୂଜା କରୁଛନ୍ତି। ଏଠି ଦେଖିଲୁ ମନ୍ଦିରଟେ ଅଛି, ଛୋଟ ମନ୍ଦିରଟେ। କାଳୀଙ୍କ ଇଏରେ ମୁଁ ପୂଜା କଲି, ସେଠୁ ଉପକୃତ ହେଲି କାଳୀଙ୍କ ଇଏରୁ ଆଉ। ମାନେ କଳା ଆପଣ କେହି ଶିଖେଇ ନାହାନ୍ତି, ନିଜସ୍ୱ କଳା? ହଁ, ନିଜସ୍ୱ କଳା। କିନ୍ତୁ ତାଙ୍କଠୁ ଟିକେ ନଜର କରିକି ଆସି କରେ। କିନ୍ତୁ ମାଆଙ୍କଠୁ ଟିକେ ଆଶୀର୍ବାଦ ପାଇଛି, କାଳୀଙ୍କଠୁ। ମାଙ୍କ ଆଶୀର୍ବାଦରେ ସବୁ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି? ହଁ, ସ୍ୱୀକାର କରୁଛି। ଆଉ ପିଲାମାନେ ମଧ୍ୟ ଏଇ ମୂର୍ତ୍ତି ତିଆରି କରୁଛନ୍ତି ନା ଅନ୍ୟ କୌଣସି ବୃତ୍ତି? ଜାଣି ମୂର୍ତ୍ତି କାମ କରନ୍ତି, ଦୋକାନରେ ବସନ୍ତି, ଆଉ ମୂଲିଆ ମୂଲି କାମ କରନ୍ତି ଆଉ ମୂଲିଆ କାମ କରନ୍ତି ଆଉ। ଏଇ ସିଜନ୍ ଟାଇମ୍ରେ ସିନା ମୂର୍ତ୍ତି ତିଆରି କରୁଛନ୍ତି, ବାକି ସମୟରେ କେମିତି କ'ଣ ଘର ଚଳୁଛି? ଘର ବାକି ସମୟରେ ଏଇ ଦୋକାନ କରିବୁ, ମୂଲିଆ କାମ କରିବୁ, ଆଉ ସିଜିନ୍ ସିଜିନ୍ କାମ କରିବୁ ଆଉ। ମୂର୍ତ୍ତି ତିଆରିରୁ ପଇସା ଯାହା ମିଳୁଛି, ଘର ଚଳି ଯାଉଛି? ହଁ, ସେଇ ଯାହା ଚଳୁଛି, ଯାହା ରହୁଛି, ଯାହା ହେଉଛି ଆଉ କ'ଣ କରିବା। ଏତେ ବର୍ଷ ଧରିକି ଆପଣ, ଦୀର୍ଘ 40 ବର୍ଷ ଧରିକି ମୂର୍ତ୍ତି ତିଆରି କରୁଛନ୍ତି, ସେମିତି କିଛି ଅନୁଭୂତି ଅଛି ମାଙ୍କର ଯୋଉଠି କୃପା ଲାଭ ହେଇଛି ବୋଲି ଭାବୁଛନ୍ତି କି ଭଗବାନଙ୍କ କୃପା ପାଇଛନ୍ତି ବୋଲି? ଭଗବାନଙ୍କ କୃପାରୁ ମୁଁ ପାଇଛି ଯେ ମଙ୍ଗଳାଙ୍କୁ ପୂଜା କରି ମୁଁ ପ୍ରତିବର୍ଷ ଅକ୍ଷୟ ତୃତୀୟାକୁ କ'ଣ ମାନେ ଜଗନ୍ନାଥ ଯେତେବେଳେ ଅକ୍ଷତକ ଅନୁକୂଳ ହୁଏ, ଅକ୍ଷୟ ତୃତୀୟାକୁ, ସେଇଦିନ ମୁଁ ମଙ୍ଗଳାଙ୍କର ରୂପଟା ଅନୁକୂଳ କରେ। ସେଇ ମଙ୍ଗଳାଙ୍କ ରୂପ ଅନୁକୂଳ କରିକି ତାକୁ ମାସ ସାରା ପୂଜା କରିବି। ଭାଦ୍ରବ ମାସରେ ଲାଷ୍ଟ ଗୋଟେ ପକେଇବି। ଆଉ ସେଇ ମଙ୍ଗଳା ମା ବି ବିଜୟୀ କଲେ, ତୁ ବର୍ତ୍ତମାନ ତୁ କର୍ମ କରେ, ମୋ ରୂପ ବଢ଼ା, ତୋ ମାନେ ଉପକୃତ ତୁ ହବୁ। ସେଇ ମା ମଙ୍ଗଳାଙ୍କ କୃପାରୁ, କାଳୀଙ୍କ କୃପାରୁ ମୁଁ ଚାଲିଛି ଆଉ। କେବେ ଭାବି ନାହାନ୍ତି ଯେ ଅନ୍ୟ କୌଣସି ବୃତ୍ତି କରିଥିଲେ ଖୁସି ମିଳିଥାନ୍ତା, ଅଧିକ ପାରିଶ୍ରମିକ ମିଳିଥାନ୍ତା? ନାଇଁ, ମୁଁ ତ ମାଆଙ୍କୁ ପୂଜା କରେ। ମୁଁ କହେ, ମା, ତୁ ଯାହା କରିବୁ, ମୋର ମୋ ଆତ୍ମା ଡାକୁଛି ମୁଁ ରୂପ ଗଢ଼ିବା ପାଇଁକା। ସେଥି ସକାଶେ ମାଆଙ୍କ ରୂପ ଗଢ଼ିବା ହେଲେ ମାଆଙ୍କ ଆଶୀର୍ବାଦ ମୁଁ କରି ଚାଲୁଛି ଆଉ। ଆଜି କାଳୀ ମୂର୍ତ୍ତି ଯଦି କରିବି, ମା ବି କହନ୍ତି, କାଳୀ ମୂର୍ତ୍ତି କଲେ ଅରୁଆ ଖାଇ କାମ କରିବୁ, କିନ୍ତୁ ବିନା ଅରୁଆରେ ନ ଖାଇ କାମ କରିବୁ, ତୋ ଘର ଲୋକ କି ପରିବାର ଛୁଇଁବେନି, ନିଜେ ନିଜେ କରିବୁ। ମାନେ କାଳୀ ଠାକୁରାଣୀ ମୋତେ କହିଥିଲେ, ମୁଁ ସେଇ ହିସାବରେ ମୁଁ କାମ କରି ଚାଲିଛି ଆଉ ମଙ୍ଗଳାଙ୍କ କାଳୀଙ୍କ କୃପାରୁ। ମୂର୍ତ୍ତି ତିଆରି କରୁଛନ୍ତି, ସେତିକି ନିଷ୍ଠାରେ ବି କରୁଛନ୍ତି। ହଁ, ମୁଁ ମଙ୍ଗଳବାର, ଶନିବାର, ଗୁରୁବାର ମୁଁ ଅରୁଆ ଖାଏ ଆମ ଘର ପରିବାର ସହ। ପୋଡ଼ା ଜିନିଷ ଖାଇବୁନୁ ଆମେ। ଆମେ ମାଆଙ୍କୁ ପୂଜା କରୁଛୁ ପୁରା ଅରୁଆ। 8 କାରି 12 ମାସ, ଶନିବାର, ମଙ୍ଗଳବାର, ଗୁରୁବାର ଆମେ ଅରୁଆ ଖାଇ ମାଆଙ୍କ କାମ କରୁ ଆଉ ଅନ୍ୟାନ୍ୟ କାମ କରୁ ଆଉ। ଆମ ସହ ଆଉ ଜଣେ ଭାଇ ଅଛନ୍ତି। ସେ ମଉସାଙ୍କ ସହ କେତେ ବର୍ଷ ଧରି କାମ କରୁଛନ୍ତି, ଚାଲନ୍ତୁ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ? ମୋ ନାଁ ଗଣେଶ। କେତେ ବର୍ଷ ଧରି ମଉସାଙ୍କ ସହ କାମ କରୁଛନ୍ତି? ତାଙ୍କ ସାଙ୍ଗରେ 82 ମସିହାରୁ କାମ କରି ଯାଉଛି। 82 ମସିହାରୁ, ମାନେ ପୁରା ଛୋଟବେଳୁ ତାଙ୍କ ସହ କାମ କରୁଛନ୍ତି। କେମିତି କ'ଣ ଶିଖିଲେ? ମଉସାଙ୍କ ପାଖରେ ରହିକି କାମ କରି କରି ନା କ'ଣ? ମଉସା କାମ କଲେ, ତାଙ୍କ ପାଖରେ ଆମେ ଆଗ୍ରହ ହେଇ କାମ କରି, ତାଙ୍କଠୁ କଳା ଛଡ଼େଇକି ଆମେ ଆଗ କରିକି ଶିଖିଛୁ ଆଉ। ଆଉ ମଉସା ସେତିକି ଭଲ ଲୋକ ବୋଲି ଏତେ ବର୍ଷ ଧରି ଆପଣ ତାଙ୍କ ସହିତ ଜଡ଼ିତ ଅଛନ୍ତି। ଆଉ କ'ଣ କହିବେ ତାଙ୍କ ବିଷୟରେ ଅଧିକ? ତାଙ୍କ ବିଷୟରେ ଆଉ କ'ଣ କହିବୁ? ପୁଅ ତ ତାଙ୍କୁ ଠାକୁରଙ୍କ ଭରସାରୁ, ମାଆଙ୍କ ଭରସାରୁ ଚାଲିଛି କାମ। ପୁଅ ତ ଏତିକି ଆଉ। ଆପଣ ଭାଇଙ୍କ ପାଖରୁ ଯେମିତି ଶୁଣୁଥିଲେ, ତାପରେ ମଉସାଙ୍କ ପାଖରୁ ବି ଶୁଣିଲେ, ତାଙ୍କର ସେ ମାଆଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଅଛି। କାରଣ ସେଇ ବିଶ୍ୱାସରେ, ଭରସାରେ ହିଁ ସେ ମୂର୍ତ୍ତି ଗଢ଼ିବା ଛୋଟବେଳୁ ଷ୍ଟାର୍ଟ କରିଛନ୍ତି। ବୟସ ହେଇଗଲା ପରେ ମଧ୍ୟ ସେ ସେ ବୃତ୍ତିକୁ ଛାଡ଼ି ନାହାନ୍ତି, ଆଉ ଛାଡ଼ିବେନି ବୋଲି ମଧ୍ୟ କହୁଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କ ହାତ ଗୋଡ଼ ପାରୁଥିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।